ଦର୍ଶକ ବନ୍ଧୁ, ଦିଲ୍ଲୀପ ଟ୍ରଫିର ଦ୍ୱିତୀୟ ଦିନର ମ୍ୟାଚ୍ରେ ଆଜି କିଛି ଏମିତି ଘଟଣା ଘଟିଲା, ଯାହାକି ଘଟିବାର ନଥିଲା। ଆଜ୍ଞା ହଁ, ସେଣ୍ଟ୍ରାଲ ଜୋନ୍ ଏବଂ ୱେଷ୍ଟ ଜୋନ୍ ମଧ୍ୟରେ ଖେଳ ହେଉଥିବା ସମୟରେ ଭେଙ୍କଟେଶ୍ୱର ଆୟର, ଯିଏକି ଇଣ୍ଡିଆନର ଗୋଟେ ଭଲ ଅଲରାଉଣ୍ଡର କହିଲେ ମଧ୍ୟ ଚଳେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ମଧ୍ୟ ସେ ଗୋଟେ ଭଲ ଅଲରାଉଣ୍ଡର, ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ଚିନ୍ତନ ଗାଜାଙ୍କ ପ୍ରଥମ ବଲ୍ରେ ଛକା ମାରି ସେ ଖାତା ଖୋଲିଥିଲେ। ଏଥିରେ ଚିନ୍ତନ ଗାଜା ଉତ୍ତ୍ୟକ୍ତ ହୋଇ ଜାଣିଶୁଣି ଥ୍ରୋ ମାରିଥିଲେ ଏବଂ ଥ୍ରୋଟି ଯାଇ ସିଧା ଭେଙ୍କଟେଶ ଆୟରଙ୍କ ପଛ ବେକରେ ହିଁ ଲାଗିଥିଲା। ସେ ଯନ୍ତ୍ରଣାରେ ତଳେ ପଡ଼ିଯାଇଥିଲେ ଏବଂ ପଡ଼ିଆରେ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ଏବଂ ଖୁସି ଖବର ଏଇଆ ଯେ ଭେଙ୍କଟେଶ ଆୟର ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସେ ତାପରେ ରିଟାୟାର୍ଡ ହେଇକି ଯାଇଥିଲା ପରେ ମଧ୍ୟ ଆସି ପୁଣି ବ୍ୟାଟିଂ କରିବାକୁ ଚେଷ୍ଟା କରିଥିଲେ। ସେ ମାତ୍ର 14 ରନ୍ କରି ପୁଣି ଆଉଟ୍ ହୋଇଯାଇଥିଲେ ମଧ୍ୟ ଏବେ ସେ ଠିକ୍ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଶା କରିବା ତାଙ୍କର କୌଣସି କ୍ଷତି ନ ହେଉ ଏବଂ ସେ ଗୋଟେ ଇଣ୍ଡିଆର ଭଲ ଷ୍ଟାର୍। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।